अरे भाई कौन पे डाकिलानी जियो ये जियो हाँ कौन है मन कौन दुख मोर अच्छी भोक ହେଇଗଲା ଛାଡି ଚାଲିଗଲା ସିଏ ବହୁତ ଦୂରକୁ ଚାଲିଗଲା ଇଏ ଗୋଟେ ମଲାଣି ଗୋଟେ କୁଇନି ବଉଲ ଇଏ କି अरे हत्या से प्रेमिक ता हाथ रू गुंडा फुंड पड़ेगा कौन है ये लोग कहां से आते हैं ये ଗୋଟେ କରିଦିଅ ରେ ଏତେ ଦେଖୁ ଯଦି ସହିପାରୁନ ତାହେଲେ ଗ୍ଲାସ ପାଣି ବୁଡିକି ମରିଯା। ପ୍ରିୟଙ୍କାକୁ କିଏ ପଠେଇ ଯାଇଛି ପିମ୍ପୁଡି ଉଡେଇ ନେଇଯାଇଛି। ହଁ ପିମ୍ପୁଡି କାମୁଡି କାମୁଡି ନେଇ ପଳେଇଛନ୍ତି ତାକୁ ଠାକୁର ନାଣ ଖାଇଥିଲା ବେ କହିଲା ମୋର କେହି ନାହାନ୍ତି ମରଣ କରିବେ ଲୋ ବୋଉ मोनालिसा